ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରୋଡଙ୍ଗ ସେବାଶ୍ରମ ସ୍କୁଲରେ ଝାଡ଼ା ବାନ୍ତିରେ 7 ଜଣ ଅନ୍ତେବାସୀ ଛାତ୍ରୀ ଆକ୍ରାନ୍ତ। ଆକ୍ରାନ୍ତ ଶିଶୁମାନଙ୍କୁ କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଦ୍ୟାଳୟ ହଷ୍ଟେଲରେ ଖାଦ୍ୟ ଖାଇସାରିବା ପରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଆକ୍ରାନ୍ତ ଶିଶୁମାନେ ହେଲେ ବିଦ୍ୟାଳୟର ସୁମିତ୍ରା ସିଂଙ୍କୁ, ମୀନା ମୁଣ୍ଡା, ସୋନାଲି ପିଙ୍ଗୁଆ, ବୁଦୁଲି ସୋରେନ, ଦୀପିକା ପ୍ରଧାନ, ସୀତା ଟୁଡୁ ଏବଂ ନାନସୀ ମୁଣ୍ଡା। ତେବେ ବିଦ୍ୟାଳୟର ମାଟନ ନଳିନୀ ସାହୁ ପାଣିପାଗରେ ପରିବର୍ତ୍ତନ ସହ ପାଣି ନ ପିଇବାରୁ ଏପରି ହୋଇଥିବା କହିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଥଣ୍ଡା ଯେଉଁ ଅଛି, ପାଗ ଖରାପ ଯୋଗୁଁ ତାପରେ ଖାଦ୍ୟ ଖାଇସାରିଲା ପରେ ତାଙ୍କୁ ସେ ପାଣି ପିଇଲେନି, ସବୁବେଳେ ଗାଧୋଇଲେନି ବି, ଡରିକି ଗାଧୋଇଲେନି ଯେଉଁ ପାଗ ଯୋଗୁଁ। ତାପରେ ଖାଦ୍ୟ ଖାଇସାରିଲା ପରେ ତା ପରଦିନ ଏଇଠି ହେଇଗଲା ଯେ ଆମେ ତାକୁ ଧରିକି ଆସିଲୁ ଆଉ। ରାତିରେ ଟିକେ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲିଲା ତା ପରଦିନ ପୁରା ଝାଡ଼ା ହେଲା। ଆଜି ଝାଡ଼ା ହେଲାଠୁ ଧରିକି ଆମେ ଆସିଲୁ ହେରି ଆଉ। 7 ଜଣ ପିଲା ଆସିଛୁ। ଏବେ କେମିତି କ'ଣ କଣ୍ଡିସନ? ଏବେ କଣ୍ଡିସନ ସାରିଲାନି ପରେ ଭଲ ଅଛନ୍ତି। ଆଡମିସନ ହେଇଛନ୍ତି ଆସିଲାବେଳକୁ ସେମାନେ ଆଡମିସନ ହେଇଛନ୍ତି। ମୁଁ ତ ଦେଖିଥିଲି ୱାର୍ଡ଼ରେ ଯାଇକି ଭଲ ଅଛନ୍ତି। ହସ୍ପିଟାଲ ଢେଙ୍କାନାଳ କାମାକ୍ଷା ନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।